ଗରିବଙ୍କୁ ହତାଧର ଟଙ୍କା ନାହିଁ ବୋଲି ସରକାରୀ ହସ୍ପିଟାଲରେ ମିଳୁନି ଚିକିତ୍ସା ବିଛଣାରେ ପଡ଼ିରହି କଷ୍ଟ ପାଉଛି ଭେଣ୍ଡିଆ ପୁଅ ସମ୍ବଲପୁର ସହର ଆମ୍ବେଦକର ନଗର ଅର୍ପଣ ସୁନା ଗୋଡ଼ ଖରାପ ଯୋଗୁଁ ଚାଲିପାରୁନାହାନ୍ତି ବୁର୍ଲା ମେଡିକାଲରେ ଚିକିତ୍ସା କରାଇଲେ ହେଲେ ଚିକିତ୍ସା ପରେ ଗୋଡ଼ ଠିକ୍ ହେବା ବଦଳରେ ପୁରା ଅଚଳ ହୋଇଗଲା ବୋଲି ସେ ଅଭିଯୋଗ କରିଛନ୍ତି ଅପରେସନ୍ ହେଲେ ଅର୍ପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି କହିଛନ୍ତି ଡାକ୍ତର ହେଲେ ପାଖରେ ଟଙ୍କା ନଥିବାରୁ ପୁଅକୁ ଅନେକ ଥର ମେଡିକାଲ ନେଇ ଫେରି ଆସିଛନ୍ତି ମା ଅନିତା ଏବେ ଉପାସନୀୟ ମା ନିଜର ଏକମାତ୍ର ପୁଅକୁ ବିଛଣାରେ ପଡ଼ିରହି କଷ୍ଟ ପାଉଥିବା ଦେଖି ଲୁହ ଗଡ଼ାଉଛନ୍ତି ଦିନେ ପରିବାର ଚଳାଉଥିବା ଅର୍ପଣ ଏବେ ଶଯ୍ୟାଶାଇ ଫଳରେ ପରିବାରର ବୋଝ ଏବେ ବିଧବା ମା ଉପରେ ଏନେଇ ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ଲାଗି ଗୁହାରି କରିଛନ୍ତି ମା ମୋର ପୁଅଟା ପଡ଼ିକରି ହେଇଗଲା ଆଧେ ବର୍ଷେ ହେଇଗଲାନ ଭଲ ନାଇଁ ହେବାର୍ ଯେତେ ଥର ନଉଛେ ଲାକ୍ଷେ ଡେଢ଼ ଲାକ୍ଷ ଟଙ୍କା ଲାଗ୍ବା ବୋଲୁଛନ୍ ସାର୍ କେନୁ ପାଇମି ମୁଇଁ ରାଣୀ ମାଇ ବିଧବା ମାଇ ଯେ ହେଲେ କିଏ ସାହାଯ୍ୟ କରୁନ୍ କିଛୁ କିଛୁ ମୋର ପୁଅକେ ଖାଲି ଅପରେସନ୍ଟା ହେଲେ କରିଦଉନ୍ ସାର୍ ଆର୍ ସାହାଯ୍ୟ କରୁନ୍ ଯେ ଆପଣ ଡକ୍ଟରମାନଙ୍କୁ ସବୁ କହୁନ୍ ଗରିବ ଦୁଃଖୀ ଲୋକର ଭଲସେ ଟିକେ ଚିକିତ୍ସାଟା କରୁନ୍ ଯେହେତୁ ସେମାନେ ଭଲସେ ରୋଗୀମାନେ ସୁସ୍ଥ ହେଇକି ନା ଏବେ ଆଉ ଟ୍ରିଟମେଣ୍ଟଟା ହେଲେ ଭଲ ହେବା ସମ୍ବଲପୁରର କାହିଁକି ବୁର୍ଲା ପୁରା ଡିଷ୍ଟ୍ରିକ୍ଟ ଲାଗି ଭଲ ହେବା ଆଉ ଜିଲ୍ଲାପାଳକୁ ଅନୁରୋଧ କରୁଛି ଯେ ତାକୁ ଏ ଗରିବ ଲୋକଟାକୁ ବାବୁଟାକୁ କିଛି ସାହାଯ୍ୟ କରନ୍ତୁ କାହିଁକି ଲାଗି 24 ବର୍ଷର ପିଲା ତାର ଭବିଷ୍ୟତଟା ପୁରା ବର୍ବାଦ ହେଇଯିବା ଶଯ୍ୟାଶାଇ ଅର୍ପଣଙ୍କୁ ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ନିଜ ପରିବାର ପ୍ରତିପୋଷଣର ଦାୟିତ୍ୱ ନେଇପାରନ୍ତେ ସମ୍ବଲପୁର ଜିଲ୍ଲା ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍